ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆସନ୍ତୁ ସେଇ ଖବର ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। କାଳିଆ ଯୋଜନାରେ ପୁଣି ଆସିଲା ଆବେଦନ। କେବେଠାରୁ କରିବେ ଆବେଦନ ଏବଂ କେଉଁ ଦିନଠାରୁ ହେବ, ତାହା ତ ଆମେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଅପଡେଟ୍ ଆସିଯାଇଛି, ଯାହାକି ଆଉ 2 ଦିନ ପରେ ଆପଣମାନଙ୍କର ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ଏବଂ ତା ସହିତ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି, ତାହାକୁ ଶୀଘ୍ର ସଂଯୋଗ କରିଦିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଆଉଥରେ ଯାଇ ଚେକ୍ ମଧ୍ୟ କରିଦିଅନ୍ତୁ। ତା ସହିତ ଯଦି ଆପଣମାନଙ୍କର ଆକାଉଣ୍ଟ ଜନିତ କୌଣସି ତ୍ରୁଟି ରହିଥାଏ, ତାହାକୁ ସମ୍ପୂର୍ଣ୍ଣ ରୂପେ କରେକ୍ସନ୍ କରାଇ ଦିଅନ୍ତୁ। ଯଦି ଆପଣମାନେ ଏହା ନ କରିବେ, ନିଶ୍ଚିନ୍ତ ଆପଣମାନେ କାଳିଆ ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ଏବଂ ତା ସହିତ ସରକାର ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ଖାତାକୁ କାଳିଆ ଯୋଜନାର କିସ୍ତି ଟଙ୍କା ଆସିସାରିବା ପରେ ମାନେ କାଳିଆ ଯୋଜନାର ସହାୟତା ପାଉନାହାନ୍ତି ଏବଂ ନୂଆ ଆବେଦନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଏହା ପାଇଁ ସରକାର ପୁଣି ଥରେ କାଳିଆ ୱେବସାଇଟ୍କୁ ଖୋଲା ରଖିବେ। ବର୍ତ୍ତମାନ ଏହି ୱେବସାଇଟ୍ଟି ବନ୍ଦ ରହିଛି। କାଳିଆ କିସ୍ତିର ଟଙ୍କା ମିଳିସାରିଲା ପରେ ପୁଣି ଏହି ସାଇଟ୍କୁ ଓପନ୍ କରାଯିବ। ଆପଣମାନେ ପୁଣି ଥରେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିପାରିବେ। ଏବଂ ତା ସହିତ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳିଥିଲା, ଏହି କିସ୍ତି ପରେ ଆଉ ଆସିବନି କାଳିଆ ଟଙ୍କା। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, କାହିଁକି ନା ଏହା ପାଇଁ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଗୁଜବ ଅଟେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଅପଡେଟ୍ଟିଏ। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।